ବାପା ଆଗର ଦେଲା ଏଇଟା କେତେ ଅଛି? এই ସୁକା କେତେ ଅଛି? এটা କେତେ ଅଛି? 120। କୋଉଟା? এইটার দিন অধ কিলো দিন এটার ଅଛି ଭଲ ଭଲ এইগুଡ଼ା କେତେ ଅଛି? 100 ଟଙ୍କା। ଉଳିଆରି ଶିଳା ଭଲ ଭଲ ଦେଖିଛେ କଣା ମଣା ଟିକେ ଦେନ ହେଇ ଛୁଆଟା ଦେନ ହେଇ ଛୁଆଟା କିଛି ଦଉଛ ସେଇଟା କିଛି ହେ କଥା ଦବି ସେଟା ଖୋଲ ଏ ଲୁଣ ଛାଡ଼ିକି ଦଉନ ଭଲ ଭଲ ଗୋଟା ବାଲା ଲୁଣ ଗୁଡ଼ା ଅଧିକା ଅଛି ନା। ଆଉ ସେଇ 100 ଟଙ୍କା ଦେଇଦିଅ ଦେଖିଲେ। ଭଲ ଦେଖେ ଯେ ମୁଣ୍ଡ ଫୁଣ୍ଡ ଯୋଉଟା ନାହିଁ ଦବୁନି।